ପିଲାମାନେ ଆଜି ଆମେ ଏକ ସୁପର ଟ୍ରିକ୍ ଦ୍ୱାରା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଶେଷରେ 5 ଥାଏ ତାହାର ବର୍ଗ କିମ୍ବା ସ୍କୋୟାରକୁ କିପରି ଅକ୍ଲେଶରେ ବାହାର କରିପାରିବା। ପିଲାମାନେ ଦେଖ, ଏଗୁଡ଼ିକ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଶେଷ ଅଙ୍କରେ 5 ଥାଏ, ଯଥା 15, 25, 35, 45, 55, 65, 75, 85, 95। ଏବେ ତୁମକୁ ଯଦି କିଏ ପଚାରିବ 15ର ସ୍କୋୟାର କେତେ, ମାନେ 15 ଗୁଣନ 15 କେତେ, ତାହେଲେ ତୁମେ ସହଜରେ କହିଦେଇପାରିବ, ସାର୍ 15 ଗୁଣନ 15 ସମାନ 225। କାରଣ ଏହା ତୁମେ ଜାଣିଛ ଓ ଏହା ଅତି ସହଜ ଅଟେ। ତାପରେ 25ର ସ୍କୋୟାର କିମ୍ବା ବର୍ଗ ମଧ୍ୟ ତୁମେ ସହଜରେ କହିପାରିବ। 25 ଗୁଣନ 25 ସମାନ 625। କିନ୍ତୁ ପିଲାମାନେ ତୁମକୁ ଯଦି କିଏ 35, 45, 55, 65 ଇତ୍ୟାଦିର ବର୍ଗ ପଚାରେ ତାହେଲେ ତୁମକୁ ଅବଶ୍ୟ ଟିକିଏ ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ଏଠାରେ ମୁଁ ତୁମକୁ ଗୋଟିଏ ମ୍ୟାଥମେଟିକ୍ସ ଟ୍ରିକ୍ ବତାଇବି, ଯାହାଦ୍ୱାରା କି ତୁମେ ଏହାର ବର୍ଗକୁ ସହଜରେ ଅକ୍ଲେଶରେ କହିପାରିବ। ପିଲାମାନେ ଦେଖ, ଆମେ ଏଠାରେ ପ୍ରଥମେ 35ର ବର୍ଗ ବାହାର କରିବା। ପିଲାମାନେ ଏହା ଅତି ସହଜ। 35ର ପ୍ରଥମ ସଂଖ୍ୟାଟି ନିଅ। ଏଠାରେ ପ୍ରଥମ ସଂଖ୍ୟାଟି କେତେ? ଏଠାରେ ପ୍ରଥମ ସଂଖ୍ୟାଟି 3 ଅଟେ। ଏଠାରେ ଲକ୍ଷ୍ୟ କର ଯେ 3ର ପରବର୍ତ୍ତୀ ସଂଖ୍ୟାଟି କେତେ? 3ର ପରବର୍ତ୍ତୀ ସଂଖ୍ୟାଟି 4 ଅଟେ। ମାନେ 3ରେ 1 ଯୋଗ କଲେ 4 ହୁଏ। ପିଲାମାନେ ଏଠାରେ ଏବେ ତୁମେ 3କୁ 4 ସହିତ ଗୁଣନ କରିବ। ଏବେ ଆମେ ଦେଖିଲା ଯେ 3କୁ 4 ସହିତ ଗୁଣନ କଲେ ଫଳ 12 ହେଉଛି। ଏବେ ତୁମେ 12 ପରେ ଲେଖିବ 25। ସବୁ ସଂଖ୍ୟା ପାଇଁ ଏମିତି ତାର ପରବର୍ତ୍ତୀ ସଂଖ୍ୟାରେ ଯୋଗ କରି ତାକୁ ଗୁଣନ କରିବ ଓ ଶେଷରେ 25 ଲେଖିବ। ତେବେ ଆମେ ଏଠାରେ ଦେଖିଲା ଯେ 35ର ବର୍ଗ 1225 ହେବ। ପିଲାମାନେ ଚାଲ ଏବେ ଆମେ 65ର ବର୍ଗ ବାହାର କରି ଦେଖିବା। ପିଲାମାନେ ଏଠାରେ ଦେଖ, 65ର ପ୍ରଥମ ସଂଖ୍ୟାଟି କେତେ? ଏହା 6 ଅଟେ। ଏବେ ଆମେ 6ର ପରବର୍ତ୍ତୀ ସଂଖ୍ୟାଟି ନେବା, ମାନେ 6ରେ 1 ମିଶାଇବା। ପିଲାମାନେ 6ରେ 1 ମିଶାଇଲେ କେତେ ହେଲା? ଏହା 7 ହେବ। ପିଲାମାନେ ଏବେ ତୁମେ 6କୁ 7 ସହିତ ଗୁଣନ କର। ଦେଖ, ଗୁଣନଫଳ 42 ହେବ। ଏବେ ତୁମେ 65ର ବର୍ଗ ଜାଣିବାକୁ ହେଲେ 42 ପରେ କେବଳ 25 ଲେଖିଦେବ। ବାସ୍, କାମ ସରିଲା। ତେବେ ପିଲାମାନେ ଆମେ ଏଠାରେ ଦେଖିବାକୁ ପାଇଲୁ ଯେ 65ର ବର୍ଗ 4225 ଅଟେ। ଏବେ ପିଲାମାନେ ତୁମେ ଏହି ପଦ୍ଧତିରେ 75, 85 ଓ 95ର ବର୍ଗ ବାହାର କରି କମେଣ୍ଟ ବକ୍ସରେ ଉତ୍ତର ଲେଖ। ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିବ ଓ ସବସ୍କ୍ରାଇବ୍ କରିବ। ମୁଁ ମୋର ପରବର୍ତ୍ତୀ ଭିଡ଼ିଓରେ ଏହିପରି ମ୍ୟାଥମେଟିକ୍ସର ଅନେକ ଟ୍ରିକ୍ ଦେବି।